ନା ଦେଖନ୍ତୁ, ରାଜନୈତିକ ଦଳର ଯେକୌଣସି କାର୍ଯ୍ୟକ୍ରମ ରାଜନୀତି ଉପରେ ପର୍ଯ୍ୟବସିତ, ଆପଣ ସେଥିରେ କହିପାରିବେନି ଯେ ଯଦିଓ ଏବେ ବାତ୍ୟା ଆସିଛି, ଗୋଟେ ତିରଟ ସମୟ ସମସ୍ତେ ଆମେ ମିଳିମିଶି ମୁକାବିଲା କରିବାର ସମୟ, ବିରୋଧୀ ଦଳ, ଶାସକ ଦଳ, ଜନସାଧାରଣ, ସ୍ୱେଚ୍ଛାସେବୀ ସମସ୍ତେ ମିଳିମିଶି କେବେ ଲଢ଼ିବାର ସମୟ ଆସିଛି। ଆମେମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଯାଉଛେ। ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ନିଆହେଇଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବିରୋଧୀ ଦଳ ହିସାବରେ ନବୀନବାବୁ ଯେହେତୁ 24 ବର୍ଷ କ୍ଷମତାରେ ଥିଲେ, ସେ ମଧ୍ୟ ଗୋଟେ କାଲି ଆହ୍ୱାନ ଦେଇଛନ୍ତି ରାଜ୍ୟବାସୀଙ୍କୁ, ପ୍ରଶାସନକୁ ସହଯୋଗ କରିବା ପାଇଁ, ନିଜ ନିରାପତ୍ତା ପାଇଁ କରିଛନ୍ତି। ତା ଭିତରେ ସେମାନଙ୍କର କର୍ମୀମାନେ ଅନେକ ସ୍ଥାନରେ ଯାଇକିରି ସେମାନଙ୍କର ନେତା ଯେଉଁ କର୍ମୀ ଅଛନ୍ତି ସେମାନେ ବି ଲୋକଙ୍କ ପାଖରେ ପହଞ୍ଚିଲେଣି। ସେଥିରେ କିଛି କହିବାନି। ସେ ଯେହେତୁ ଏଇଟା ଗୋଟେ ସମୟ, ୟାକୁ ଆପଣ ରାଜନୈତିକ ଦୃଷ୍ଟିରୁ ନେଇପାରନ୍ତି, କିନ୍ତୁ ଏଇ ସମୟରେ ରାଜନୀତିର କୌଣସି ପ୍ରଶ୍ନ ଉଠୁନି। ଆପଣ ଯେଉଁ କହିଲେ ବବି ଦାସ ମୟୂରଭଞ୍ଜ ବାଲେଶ୍ୱର ଯିବା କଥାଟା, ଯାଜପୁର ତେଣୁ ବାଲେଶ୍ୱରର କିଛି ଅଞ୍ଚଳ ବେଶୀ ପ୍ରଭାବିତ ହେବାର ଯେହେତୁ ଆଶଙ୍କା ରହିଛି, ତେଣୁ ସେ ବାଲେଶ୍ୱର ଯେହେତୁ ତାଙ୍କର ନିକଟବର୍ତ୍ତୀ ଜିଲ୍ଲା ଏବଂ ପୂର୍ବରୁ ମୟୂରଭଞ୍ଜ ଦାୟିତ୍ୱରେ ସେ ନିଜେ ରହିଥିଲେ, ମୟୂରଭଞ୍ଜ କେଉଁଝର ଏଭଳି କେତୋଟି ଜିଲ୍ଲା ଦାୟିତ୍ୱରେ ସେ ରହିଥିଲେ, ତାପରେ ସମ୍ବଲପୁର ଦାୟିତ୍ୱରେ କିଛି ଦିନ ଥିଲେ। ତେଣୁ ଯେହେତୁ ତାଙ୍କର ମୟୂରଭଞ୍ଜ ପୂର୍ବ ଜିଲ୍ଲା ସାଂଗଠନିକ ଦାୟିତ୍ୱ ସେ ନେଇକି ଥିଲେ, ତେଣୁ ସେ ସେଠେଇ ଯାଇକି ମଧ୍ୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି, କର୍ମୀଙ୍କୁ ଏକାଠି। ଏଇ ଅବସର ହେଉଛି ଗୋଟେ କଥା ହେଉଛି, ଆପଣ ବିପଦ ସମୟରେ ସମସ୍ତେ ଏକାଠି ହେଇପାରିବେ, ଏଇଟା ବଡ଼ କଥା। ଯାହାର ଯେତେ ମନରେ ଥାଉ ଭେଦଭାବ, ଗୋଷ୍ଠୀ ବିବାଦ, ଏଭଳି ଗୋଟେ ତିରଟ ସମୟରେ ସମସ୍ତେ ପ୍ରାୟତଃ ଏକାଠି ହେଇପାରିବେ, ସେଇ ଧାରଣାଟା ଆମେ ନିହାତି ଭାବରେ ଆଶା କରିବା। ତେଣୁ ସେଇ ଦୃଷ୍ଟିରୁ ବନ୍ୟାକୁ, ଏଇ ଯେଉଁ ବାତ୍ୟାକୁ, ବାତ୍ୟା ସମୀକ୍ଷା ହେଲା, ପ୍ରସ୍ତୁତି ହେଲା, ତା ସହିତ ଯେଉଁମାନେ ସାଂଗଠନିକ ନେତାମାନେ ମଧ୍ୟ ଏକାଠି ହେବାର ଗୋଟେ ଅବସର ସୃଷ୍ଟି ହେଲା। ଦିନଲିପି ଲାଇଭ୍‌କୁ ଏବେ ହିଁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରନ୍ତୁ।